ঝুলুরে ঝুলুরে সুর ভাই ঝুল মোর ପୋଲିସ ମାମୁଁ କୋଳରେ ଛୁ ମୋ ସୁର ଭାଇ ପୋଲିସ ମାମୁଁ କୋଳରେ ଛୁ। ଇଏ ଶ୍ରାବଣ ମାସରେ ପହଣ୍ଡି ବିଜେ କରି କିଏ ଯାଉଛି ସେଠି ବା କାହିଁ ଜଣା ପଡୁନି। ଇଏ ଆମ ସୁର ଭାଇ ବା ଭାଇ ହେ ଭାଇ ହେ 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 ଭାଇ ଏ ସୁର ଭାଇକି ଏମିତି ଦେଖିକି ନିଅନି ହେଇ ବୁଢ଼ା ଲୋକ ହେଲାଣି କୋଉଠୁ କ'ଣ ଯଦି ହେଇଯିବ ଗୋଟେ ଭାରି ଟେନସନ ହବ ଆଉ ଏମିତି ଦେଖିକି ନିଅନି ହେ ଭାଇ। ମୁଁ ମନା କରୁଛି ସୁର ଭାଇ ଆସନି କାହିଁକି ତୁମେ ଆସ ପିଲା ବୁଢ଼ା ଲୋକ ହେଲାଣି ଘରେ ରହିବାର ନାଁ ଗନ୍ଧ କରୁନ ତୁମେ ଟୁର। अच्छा लगता है मुझे बहुत मजा आता है। ତୁମେ ତ ଜାଣିଛ ସୁର ଭାଇ ବର୍ତ୍ତମାନ ପାଇଁ ଦୁଇଟା ଜିନିଷ ବୁଲୁଛି ଗୋଟେ ହେଉଛି ଇଡି ଆଉ ଗୋଟେ ହେଉଛି ପୁଲିସ ମାନଙ୍କର ବାଡ଼ି। ହଁ ବାଳ ନା ଇଡି ଆଉ ବାଡ଼ି ସମସ୍ତଙ୍କୁ କରିବ ପୁରା ସାଇଜ। ହଉ ଏଥର ଆସିଲା ଆଉ ଆସିବନି ସୁର ଭାଇ ଭୁଲରେ ଆସିବନି। କିଏ ତମକୁ କେତେ ପହଣ୍ଡି ବିଜେ କରିକି ନେଇକି ଯିବେ କହିଲା ବୁଢ଼ା ହେଲ ଆଉ କ'ଣ ଅଛି ତମର ସେସବୁ। ଗୋଟେ କାମ କର ଘରେ କ'ଣ ପଖାଳ ଗଣ୍ଡେ ଖାଇକି ଶୋଇପଡ଼ ବାସ୍। ଆଉ କ'ଣ ନିହାତି ମିଡ଼ିଆକୁ ଆସିବା ଦରକାର କହିଲେ ସତରେ ସୁର ଭାଇ ତୁମେ ଯେମିତି ଚାହୁଁଛ ନା ଆଉ ବଢ଼ିଆ ଗୀତଟା ମନେ ପଡ଼ିଛି ଟିକେ ଗାଇ ଦେଉଛି ଟିକେ ଗାଇ ଦେଉଛି। ଝୁଲୁରେ ସୁର ଭାଇ ଝୁଲ ମୋର ପୋଲିସ ମାମୁଁ କୋଳରେ ଝୁଲ ଝୁଲି ଝୁଲି ଆସେ ପୋଲିସ ଗାଡ଼ିକୁ ହଉ ଝୁଲି ଝୁଲି ଆସେ ପୋଲିସ ଗାଡ଼ିକୁ ସିଟି ଉପରେ ବସି ବୁଲ ମୋ ସୁର ଭାଇ ସିଟି ଉପରେ ବସି ବୁଲ ଝୁଲୁରେ ଝୁଲୁରେ ସୁର ଭାଇ ଝୁଲ ମୋର ପୋଲିସ ମାମୁଁ କୋଳରେ ଝୁଲ ମୋ ସୁର ଭାଇ ପୋଲିସ ମାମୁଁ କୋଳରେ ଝୁଲ। ଛାଡ଼ ସୁର ଭାଇ ଗୀତ ନେଲା ଯାହା କରୁଛ କର ହେଲା ଟିକେ ଦେଖିକି ନେବ କେଉଁଠି କାଳେ ଗଳି ଗାଳି ଯିବ ଯଦି ଭାରି ଅସୁବିଧା ହେବ। ତ ମୋର ଅନୁରୋଧ ଏତିକି ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ରୂପେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ ଜଣାଉନବେ କମେଣ୍ଟ ଖାଲି ଗାଳି ଗ୍ଲୋଜ୍ କରିକି ଜଣାଉଛ ଛାଡ଼ ସେ କଥା ମୁଁ ମାଇଣ୍ଡ କରୁନି କିଛି। ତ ଯେକୌଣସି ଶୋଧ ଭଲ କୁହ କି ଖରାପ କହୁଛ କୁହ କିନ୍ତୁ ଗୋଟେ କମେଣ୍ଟ କର। ହଁ ଆଉ କ'ଣ ସବସ୍କ୍ରାଇବ୍ କେବେ ହେବ ମୋ ଚ୍ୟାନେଲ୍ ଡେଟ୍ ହେଇଗଲା ପରେ ସବସ୍କ୍ରାଇବ୍ ବଢ଼ିବ ମୁଁ କିଛି ଜାଣିପାରୁନି।